ବାପା ହଉଛି ଆକାଶ ଛତା। ମା ସିନା ଜନ୍ମ ଦିଏ, କିନ୍ତୁ ବାପା ପରିଚୟ ଦିଏ। ଗଧ ହେଇ ଘରର ବୋଝକୁ ବହି ଚାଲେ, ଘୋଡ଼ା ହେଇ ପିଲାମାନଙ୍କୁ ପିଠିରେ ବସେଇ ବୁଲେ, ଝଡ଼ ଆସିଲେ ପାହାଡ଼ ହେଇ ଛିଡ଼ା ହୁଏ। ଶୁଣ, ତତେ ଗୋଟେ ଗପ କହୁଛି। ଥରେ ଗୋଟେ ଜଙ୍ଗଲରେ ଜଣେ ଋଷି ସବୁବେଳେ ମୃଦଙ୍ଗ ବଜେଇ ହରିନାମ ଜପ କରେ। ସେଇ ହରିନାମକୁ ଶୁଣିବା ପାଇଁ ଗୋଟେ ଛୁଆ ବାଛୁରୀ ସେଇଠି ସବୁବେଳେ ଆସି ଛିଡ଼ା ହୁଏ। ସେଇ ଛୁଆ ବାଛୁରୀକୁ ଦେଖି ଋଷି ପଚାରିଲା, କହିଲା, ଛୁଆ ବାଛୁରୀ, ତୁ କଣ ଆର ଜନ୍ମରେ କିଛି ପାପ କରିଛୁ? ସେଇଥିପାଇଁ ଏଇ ଜନ୍ମରେ ହରିନାମ ଶୁଣି ନିଜ ପାପକୁ କ୍ଷୟ କରିବାକୁ ଆସିଛୁ? ଋଷି କଥା ଶୁଣି ସେ ଛୁଆ ବାଛୁରୀଟି କଣ କହିଲା ଜାଣିଛୁ? କହିଲା, ଋଷି, ମୁଁ କିଛି ପାପ କରିନି କି ତମର ହରିନାମ ଶୁଣିବାକୁ ଆସିନି। ଆସିଛି ତମର ସେ ମୃଦଙ୍ଗକୁ ଦେଖିବାକୁ, କାହିଁକି ନା ତମର ସେ ମୃଦଙ୍ଗରେ ମୋ ବାପାଙ୍କ ଚମଡ଼ା ଲାଗିଛି। ବିକି, ବାପା ଥିଲା ପୁଅ ସଭାରେ ହାରେ ନା, ବାପା ଥିଲା ପୁଅ କାହାକୁ ଡରେ ନା, ବାପ କାନ୍ଧ ଲାଗେ ସରଗଠୁ ଉଚ୍ଚା, ବାପା ବିନା ସବୁ ଲାଗେ ଫିକା ଫିକା।